ପାଦ ତଳର ତାତିଠୁ ବଢ଼ି ଯାଉଛି ମୁଣ୍ଡର ତାତି। ଏନେକି ସୂର୍ଯ୍ୟଦେବଙ୍କର ଆଜି ପ୍ରକୋପ ବେଶ ଦେଖିବାକୁ ମିଳିଛି। ତେବେ ଆଜି ଝାରସୁଗୁଡ଼ାରେ ଚାଲିଛି ଉପନିର୍ବାଚନ। ଭୋଟରଙ୍କୁ କିଭଳି ଭାବରେ ସୁରୁଖୁରୁରେ ସେମାନେ ନିଜ ଭୋଟକୁ କେନ୍ଦ୍ରକୁ ଆସିକି ଭୋଟ ଦେବେ ସେ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ପ୍ରବଳ ବ୍ୟବସ୍ଥା କରିଛି। ସେଭଳି ଭାବରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଆମେ ବାଗଡ଼ିହି ଅଞ୍ଚଳରେ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ମାରବାଡ଼ି ଯୁବା ସଂଘ ଯେଉଁ ରହିଛି ବାଗଡ଼ିହିର, ସେମାନେ ନିଜ ସ୍ୱଇଚ୍ଛାରେ ଯେଉଁ ଭୋଟରମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ଖରାରେ କଷ୍ଟ ନ ହେବ ସେଥିପାଇଁ ସେମାନେ ତରଭୁଜ ଆଉ ଯେଉଁ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ତେବେ ଆସନ୍ତୁ ଏଭଳି ଏକ ମହାନ କାର୍ଯ୍ୟ ସେମାନେ କିଭଳି ଭାବରେ ଚିନ୍ତା କଲେ ଏବଂ କ'ଣ କ'ଣ ସେମାନେ ସବୁ ବ୍ୟବସ୍ଥା କରିଛନ୍ତି ସିଧାସଳଖ ପଚାରେ ପ୍ରକୃତରେ କ'ଣ ବ୍ୟବସ୍ଥା କାହିଁକି ଏଇସବୁ ବ୍ୟବସ୍ଥା କରିଛନ୍ତି। ଏଇଟା ଆମ ଯେଉଁ ବାଗଡ଼ିର ଭୋଟରମାନେ ଅଛନ୍ତି ସେମାନେ ଏଇ ଯେଉଁ ଖରା ଅଛି ସେଥିରେ ଆସିବେ ଭୋଟ ଦେଇପାରିବେ ଆଉ ସେମାନେ ଭୋଟ ଦେଇକି ନିଜ ମତଦାନ କରିପାରିବେ। ଆଉ ତାଙ୍କୁ ଯେଉଁ ଖରାରୁ ବଞ୍ଚିବା ପାଇଁ ପାଣି ତରଭୁଜ ଥଣ୍ଡା ପାଣି ରୁଅବଜାର ବ୍ୟବସ୍ଥା କରାଯାଇଛି। ଆଉ ଏଇଟା କୌଣସି ପାର୍ଟି ପତ୍ରରୁ ନୁହେଁ, ଏଇଟା ଆମେ ମାରବାଡ଼ି ଯୁବା ମଞ୍ଚ ବାଗଡ଼ିର ଯେଉଁ ଶାଖା ଅଛି ଆମର ପ୍ରେସିଡେଣ୍ଟ ହେଉଛି ଯୁବା ଅଙ୍କିତ କୁମାର ଗୋୟଲ ଆଉ ଆମର ବାକି ମେମ୍ବରମାନେ ଆମେ ଏଇଟା ମିଶିକି କରୁଛୁ। ଆମେ ଆମର ସମସ୍ତ ମେମ୍ବର ଆଉ ପ୍ରେସିଡେଣ୍ଟକୁ ଧନ୍ୟବାଦ ଦେଉଛୁ କି ଆମେ ଏଇ ଆୟୋଜନକୁ ଭଲ ଭାବରେ କରିପାରୁଛୁ। ଏଇଟା ବହୁତ କଷ୍ଟକର ଯେ କେତେ ଖରାରେ ଲୋକମାନେ ଭୋଟ ଦେଉଛନ୍ତି, କିନ୍ତୁ ଏହା ଆମର ସେବା ପାଇଁ ରହିଛି, ଏଇଟା ଆମେ ଜନସେବା ପାଇଁ କରୁଛୁ। ବହୁତ ଖୁସି ଲାଗୁଛି ଲୋକମାନଙ୍କ ସେବା କରିବା ପାଇଁ। ଆପଣ ଶୁଣୁଥିଲେ ଯେ ମୂଳମନ୍ତ୍ର କହୁଛନ୍ତି ଲୋକଙ୍କ ସେବା ହିଁ ଆମର ସେବା ବୋଲି କହୁଛନ୍ତି। ତେବେ ଆସନ୍ତୁ ଆମ ସହିତ ଆଉ କିଛି ଯେଉଁ ମଞ୍ଚର ସଦସ୍ୟ ରହିଛି ତାଙ୍କୁ ପଚାରେ ଯେ ପ୍ରକୃତରେ ଏନ୍ତା ଗୋଟେ ଇନିସିଏଟିଭ କେନ୍ତା ଆପଣ ଭାବିଲେ? ନାଇଁ ଆଜ୍ଞା, ଆମର ଏଇଟା କିଛି ଦିନ ତଳୁ ଆମେ ମାରବାଡ଼ି ଯୁବା ମଞ୍ଚର ଯେତେ ମେମ୍ବର ଅଛନ୍ତି ସମସ୍ତେ ବସିକି ଆମେ ଗୋଟେ ମିଟିଂ କରିଥିଲୁ। ସେଥିରେ ଆମେ ଡିସାଇଡ଼ କରିଥିଲୁ କି ଆମେ ସମସ୍ତେ ଗୋଟେ ଖରାକୁ ଦେଖିକି ସମସ୍ତଙ୍କର ମାନେ ଖରାରୁ କେମିତି ସମସ୍ତେ ରକ୍ଷା ପାଇବେ ସେ ଅନୁସାରେ ଆମେ କ'ଣ କରିପାରିବା ସେ ଅନୁସାରେ ଆମେ ଏଇସବୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ହେଲା। ଆଉ ଖରା ତ ଦେଖୁଛନ୍ତି ଆଜ୍ଞା ବହୁତ ବହୁତ ବେଶୀ ଅଛି, ତ ତା ପାଇଁ ସମସ୍ତଙ୍କର ମାନେ ସୁବିଧା ପାଇଁ ଆମେ ଏଇଟା କରୁଛୁ। ଆଜ୍ଞା, ଆମ ଲକ୍ଷ୍ୟ ହେଉଛି ଜନସେବା, ଜନସେବା ଯେମିତି କରିପାରିବୁ ଆମେ ସେଥିପାଇଁ ସେତେ ଭଲ। ଆଉ ଆମ ଗୋଟେ ମୂଳମନ୍ତ୍ର ଅଛି ମାରବାଡ଼ି ଯୁବା ମଞ୍ଚର, ଯୁବା ଶକ୍ତି ଯୁବା ଶକ୍ତି ଯୁବା ଶକ୍ତି, ଆମେ ସେବା କରିବା ଆମ ମାରବାଡ଼ି ଯୁବା ମଞ୍ଚର ମେନ୍ କାର୍ଯ୍ୟ ଅଛି। ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଏକ ନିଆରା ପଦକ୍ଷେପ ଯୁବା ଶକ୍ତି ଯେଉଁର ନାରା ଦେଉଛନ୍ତି, ରାଷ୍ଟ୍ରଶକ୍ତିର ନାରା ଦେଉଛନ୍ତି, ନିଶ୍ଚିତ ଆମେ କହିପାରିବେ ଯେ ଇଏ ଗୋଟେ ନିଆରା ଉଦ୍ୟମ ଏବଂ ଖରାର ଯେଉଁ ପ୍ରକୋପ ରହିଛି ନିଶ୍ଚିତ ଆମେ କହିପାରିବେ ଯେ ଯେଉଁ ଭୋଟରମାନେ ଅଛନ୍ତି ସେମାନେ ଏଠାରୁ ଉପକୃତ ପାଇପାରିବେ ଏବଂ ଯେଉଁ ତରଭୁଜ ଆଉ ଜୁସ୍ ଲସି ଏଭଳି ବିଭିନ୍ନ ଜିନିଷ ଦିଆଯାଉଛି ତାକୁ ପିଇକି ନିଶ୍ଚିତ ଯେଉଁ ଭୋଟରମାନେ ରହିଛନ୍ତି ଭୋଟ କେନ୍ଦ୍ରକୁ ଆସି ସେମାନେ ନିଜର ମତଦାନ ସାବ୍ୟସ୍ତ କରିବେ। ବାଗଡ଼ିହିରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଚିନ୍ମୟ ମିଶ୍ର, ଅର୍ଗସ ନ୍ୟୁଜ।